ହଁ ହଁ ମା' କହ କ'ଣ ରେ? ହଁ ମୁଁ ଘରେ ଅଛି ମା' କହ କ'ଣ ହେଇଛି? ସାତ ପଠେଇଛି ଟଙ୍କା ପଠେଇଛି ମୋବାଇଲରେ ଆଉ ଟିକେ କାଢ଼ିଦେମି। କ'ଣ କହିଲୁ? ତମର ଛୋଟ ମୋବାଇଲ, ମୋର ବଡ଼ ମୋବାଇଲ, ମୋ ବଡ଼ ମୋବାଇଲରେ କାଢ଼ିଦେମି। ଛୋଟ ମୋବାଇଲରେ କ'ଣ ଚିରିଯିବ ଫାଟିଯିବ। କ'ଣ ସାତ ପଠେଇଛି କ'ଣ କ'ଣ ଶାଢ଼ୀ କିଣିବା ପାଇଁ, ଆଉ କ'ଣ ପାନ ଗୁଆ ଆଉ ଜର୍ଦା କିଣିବା ପାଇଁ। କ'ଣ ବାହାର କରିଦେବି? କ'ଣ କହିଲ? ତମ ଛୋଟ ମୋବାଇଲରେ ଚିରିଯିବ ଫାଟିଯିବ, ମୋର ବଡ଼ ମୋବାଇଲ ସେଇଥିରେ ବାହାର କରିଦେବି ନା? ଓହୋ ନାଲୋ, ସେ କ'ଣ ସେଇଆ କି? ସାତ ଯେଉଁ ପଠେଇଛି ନା ସେ ହେଉଛି ଗୁଗୁଲ ପେ କି ଫୋନ୍ ପେ'ରେ ପଠେଇଛି ନା ଆଉ ସେ କ'ଣ ଟଙ୍କା ଆଧିରେ ବାହାରିବ ମୋବାଇଲରେ ବାହାରିବ କି? ତା ଗୁଗୁଲ ପେ'ରେ ନମ୍ବରରେ ଦୋକାନ ସବୁ ବାହାରିବ ନା? କ'ଣ କହିଲ? ସାତ କହିଲା ବା ସେଇ ମୋବାଇଲରେ ବାହାରିବ ପଇସା ଆଉ ତୋର ତୋ ପାଖକୁ ଆଣିବା ପାଇଁ ମୁଁ ସେଇନା ତୋର ବଡ଼ ମୋବାଇଲଟା ଆଣିଛି। ତୋର ବଡ଼ ମୋବାଇଲ ଆଉ ମୁଁ ବା ସେଇନାକି ବା ମୋର ଚିରିଯିବ ନା ଫାଟିଯିବ ଛୋଟ ମୋବାଇଲରେ, ମୁଁ ସେଇନାକି ତୋ କତିକି ଆଣିଛି। ଆଚ୍ଛା ନା ନା ସେମିତି ନୁହେଁ, ସେ ମୋବାଇଲରେ ଆସେ ପଇସା, ଚାଲ ମୁଁ ଦୋକାନରେ ବାହାର କରିଦେବି। ଆଚ୍ଛା ତାକା ଆଧିରେ ମୋବାଇଲରେ ବାହାରିବ ନା? ମୋବାଇଲରେ ବାହାରିବ କ'ଣ? ଦୋକାନରେ ଚାଲ ବାହାର କରିଦେବି ନା? ହଁ ସାତ ବା କହିଲା ମୋବାଇଲରେ ବାହାରିବ। ନାଲୋ ସେ ଦୋକାନରେ ଫୋନ୍ ପେ'ରେ ବାହାରିବ।